ଜୟ ଶ୍ରୀକୃଷ୍ଣ। ଜୀବନର କିଛି ସତ୍ୟ କଥା। ଆଶାର ଦ୍ୱିତୀୟ ନାମ ହେଉଛି ସଂଘର୍ଷ। ଯଦି ଆଜି ଆମେ ମନରେ କୌଣସି ପ୍ରକାର ଆଶା ରଖିଛୁ ଏବଂ ତାହା ପୁରା ନ ହୁଏ, ତେବେ ଆମେ ଭବିଷ୍ୟ ପାଇଁ ଯୋଜନା କରିଥାଉ। କିନ୍ତୁ ଭବିଷ୍ୟରେ ସେହି ଯୋଜନା ଗୁଡ଼ିକ ସଫଳ ହବ କି ନାହିଁ, ତାହା ଆମେ ଜାଣିନାହୁଁ। ଯଦି ଗୋଟେ କଥା ଆମେ ମନରେ ଦୃଢ଼ କରିନେବା କି ନା ତ ଆମେ ଭବିଷ୍ୟ ଦେଖିପାରିବା, ନା ତ ଆମେ ଭବିଷ୍ୟ ଗଢ଼ିପାରିବା, ତେବେ ଆମ ଜୀବନର ସବୁ ମୁହୂର୍ତ୍ତ ଖୁସିରେ କଟିବ। କାରଣ ମନୁଷ୍ୟର ଜୀବନ ଏଇ କ୍ଷଣିକ ମାତ୍ର ନାମ। କେତେବେଳେ ଯେ ଛାଡ଼ି ଚାଲିଯିବ, ତାହା ଆମେ ବି ଜାଣିନା। ସେଥିପାଇଁ ଭଗବାନ କହିଛନ୍ତି, ତମ ଭାଗ୍ୟରେ ଯାହା ଲେଖା ଅଛି, ତମେ ତାକୁ ସୁଖରେ ଉପଭୋଗ କର ଏବଂ ଜୀବନର ବାଟ ପଥରେ ଆଗେଇ ଚାଲ। ଆମେ ଭଗବାନଙ୍କର ନିକଟତର କିପରି ହୋଇପାରିବା? ଜୀବନରେ ଏମିତି କିଛି ବ୍ୟକ୍ତି ଆପଣ ନିଶ୍ଚିତ ଦେଖିଥିବେ, ଯେଉଁମାନେ କି ଆପଣଙ୍କର ଆବଶ୍ୟକତା ପଡ଼ିବା ମାତ୍ରେ ସେ ଆପଣଙ୍କୁ ସାହାଯ୍ୟ ମାଗିଥାନ୍ତି, ନଚେତ୍ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ଅନ୍ତର୍ଧାନ ଥାନ୍ତି। ଏକଥା ଭାବି ଆପଣଙ୍କୁ ବହୁତ ରାଗ ଏବଂ ମନକୁ କଷ୍ଟ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ମନ ସର୍ବଦା କହିଥାଏ, ନା, ଏ ସ୍ୱାର୍ଥୀ ମନୁଷ୍ୟର ମୁଁ ଆଉ ସାହାଯ୍ୟ କରିବିନି। କିନ୍ତୁ ତାହା କରିବା ଉଚିତ ନୁହେଁ ବନ୍ଧୁମାନେ। କାରଣ ଭଗବାନ କହିଛନ୍ତି, ମନୁଷ୍ୟକୁ ଦୀପର ଆବଶ୍ୟକତା ସେତେବେଳେ ପଡ଼ିଥାଏ, ଯେତେବେଳେ ଚାରିଆଡ଼େ ଅନ୍ଧକାର ହୋଇଥାଏ। ସେହିପରି ନିଜେ ସ୍ୱାର୍ଥୀ ନ ହୋଇ ଦୀପ ହୋଇ ଆନନ୍ଦିତ ହୁଅ। ଭାଗ୍ୟବାନ ଭାବ ନିଜକୁ ଯେ କାହାର ସାହାଯ୍ୟ ପଡ଼ିବା ମାତ୍ରେ ସେ ଆପଣଙ୍କୁ ସାହାଯ୍ୟ ଲୋଡୁଛି, ତାହା ବି ପୁଣି ଏତେ ବଡ଼ ସଂସାରରେ। ନିଜକୁ ଧନ୍ୟ ମନେ କରନ୍ତୁ। ଖାଲି ଗୋଟେ କଥା ମନେ ରଖିବେ ବନ୍ଧୁମାନେ, କେବେ କାହା ଆଖି ଆଗରେ ନିଜକୁ ସ୍ୱାର୍ଥୀ କରିବେନି। ଦେଖିବେ, ଭଗବାନଙ୍କର ନିକଟତର ଖୁବ୍ ଶୀଘ୍ର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।